ନମସ୍କାର। ଅପରେସନ୍ ସିନ୍ଦୁର ପରେ ସାରା ବିଶ୍ୱ ଦେଖିଲା ଭାରତର ଆତଙ୍କବାଦ ବିରୋଧୀ ମନୋଭାବ ଏବଂ ପାକିସ୍ତାନ ବିରୋଧରେ ଯେଉଁଭଳି ଭାବରେ ସାମରିକ କାର୍ଯ୍ୟାନୁଷ୍ଠାନ ଭାରତ ନେଲା, ତାହା ଜଣାଇଦେଲା ଭାରତର ପ୍ରତିବଦ୍ଧତା ଆତଙ୍କବାଦ ବିରୋଧରେ ରହିଛି ଏବଂ ରହିବ ମଧ୍ୟ। ଏଇ ଯେଉଁ ସାମୟିକ ଉତ୍ତେଜନା ଭାରତ ଏବଂ ପାକିସ୍ତାନ ଭିତରେ ଦେଖିବାକୁ ମିଳିଲା, ଯାହା ଯୁଦ୍ଧ ଭଳି ଏକ ପରିସ୍ଥିତିଟିଏ ସୃଷ୍ଟି କଲା, ଏ ସମୟରେ ପ୍ରତ୍ୟେକ ଭାରତୀୟଙ୍କୁ ଅନେକ କିଛି ଘଟଣା ଦେଖିବାକୁ ମିଳିଛି। ପ୍ରତ୍ୟେକ ଭାରତୀୟ ଏଭଳି ସ୍ଥିତିରୁ ଅନେକ କିଛି ଉପଲବ୍ଧି ମଧ୍ୟ କରିଛନ୍ତି। ସବୁଠୁ ବଡ଼ ଉପଲବ୍ଧିଟି ହେଉଛି, ଯେତେବେଳେ ଆତଙ୍କବାଦ ବିରୋଧରେ ଭାରତ ଲଢ଼େଇ କରିବ ବୋଲି ସୂଚନା ଦେଲା ବା ଆଭାସ ଦେଲା, ତାପରେ ଜଣାପଡ଼ିଲା ଯେ ପ୍ରକୃତରେ ଆତଙ୍କବାଦ ବିରୋଧରେ ବିଶ୍ୱର କେଉଁ ରାଷ୍ଟ୍ରଗୁଡ଼ିକ ଅଛନ୍ତି। ଏବଂ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଲା, ସେତେବେଳେ ସ୍ପଷ୍ଟ ହୋଇଗଲା ଯେ ପାକିସ୍ତାନକୁ କେଉଁମାନେ ସମର୍ଥନ କରୁଛନ୍ତି, ଭାରତକୁ କେଉଁମାନେ ବିରୋଧ କରୁଛନ୍ତି ଏବଂ ପାକିସ୍ତାନ ସହିତ କେଉଁମାନେ ଛିଡ଼ା ହେଇକି ଆତଙ୍କବାଦକୁ ମଧ୍ୟ ପରୋକ୍ଷରେ ସମର୍ଥନ ଦେଲେ। ସେମାନଙ୍କ ଭିତରେ ଚାଇନା, ତୁର୍କୀ, ଆଜରବୈଜାନ ଏଭଳି ଅନେକ କିଛି ରାଷ୍ଟ୍ର ଯେଉଁମାନେ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କଲେ। ଏକଥାକୁ ଭାରତୀୟମାନେ ଉପଲବ୍ଧି କଲା ପରେ ଏବେ ସାରା ଦେଶରେ ଗୋଟିଏ ନାରା ତିଆରି ହେଇଛି। ସେ ନାରାଟି ହେଉଛି ବୟକଟ୍ ତୁର୍କୀ, ବୟକଟ୍ ଆଜରବୈଜାନ। ଏହା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଏକ ଭାବାବେଗ ସହିତ ଜଡ଼ିତ ନାରା। ଆପଣ ପଚାରିବେ କାହିଁକି ଭାରତୀୟମାନେ ତୁର୍କୀ ଏବଂ ଆଜରବୈଜାନ ବିରୋଧରେ କାହିଁକି ଏ ପ୍ରକାର ଗୋଟିଏ ନାରା ଦେଉଛନ୍ତି, ଯାହାକୁ ସାମାଜିକ ଗଣମାଧ୍ୟମରେ ଏବଂ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତାର କାରଣ ରହିଲା ଯେ ଭାରତ ତୁର୍କୀକୁ ସହଯୋଗ କରିଥିଲା ଯେତେବେଳେ ତୁର୍କୀରେ ପ୍ରାକୃତିକ ଦୁର୍ବିପାକ ପଡ଼ିଥିଲା, କିନ୍ତୁ ତୁର୍କୀ ଭାରତକୁ ବନ୍ଧୁ ଭାବେ ନ ଦେଖି ପାକିସ୍ତାନକୁ ସମର୍ଥନ ତ କଲା, ତା ସହିତ ଯୁଦ୍ଧ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇବାର ବଡ଼ ପ୍ରମାଣ ଆସିଲା ଯେତେବେଳେ ତୁର୍କୀର ଡ୍ରୋନ୍ ଭାରତ ବିରୁଦ୍ଧରେ ପାକିସ୍ତାନ ବ୍ୟବହାର କଲା ଏବଂ ଏହାର ପ୍ରମାଣ ମଧ୍ୟ ମିଳିଲା। ତା ପରଠାରୁ ତୁର୍କୀର ପ୍ରକୃତ ଆଭିମୁଖ୍ୟ କ'ଣ ତାହା ପଦାରେ ପଡ଼ିଗଲା। ଏବଂ ତୁର୍କୀକୁ ଅନ୍ୟ ଭାବରେ ମଧ୍ୟ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତୁର୍କୀ ଏବଂ ଆଜରବୈଜାନ ଏ ଦୁଇଟି ଦେଶକୁ ଭାରତରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଯାଆନ୍ତି ଏବଂ ଏ ଦୁଇ ରାଷ୍ଟ୍ରର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଛନ୍ତି। ଯେତେବେଳେ ଭାରତୀୟମାନେ ଏ ଦୁଇଟି ରାଷ୍ଟ୍ରକୁ ବୁଲିବାକୁ ଯାଉଛନ୍ତି, ତାଙ୍କର ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି, ବିପଦ ସମୟରେ ଭାରତ ସରକାର ତାଙ୍କ ସହିତ ଠିଆ ହେଉଛନ୍ତି, ସେତେବେଳେ ସେମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆତଙ୍କବାଦ ବିରୋଧରେ ଯେତେବେଳେ ଭାରତ ଲଢ଼ୁଥିଲା, ସେମାନେ ଭାରତକୁ ସହଯୋଗ ନ କଲେ ନାହିଁ, କିନ୍ତୁ ଆତଙ୍କବାଦ ବିରୋଧରେ ଭାରତ ଲଢ଼ୁଥିବା ଲଢ଼େଇରେ ସେମାନେ ଭାରତ ବିରୋଧରେ ଠିଆ ହେଲେ ଏବଂ ଅସ୍ତ୍ରଶସ୍ତ୍ର ବି ଯୋଗାଇ ଦେଲେ ପାକିସ୍ତାନକୁ। ଏ ପରିପ୍ରେକ୍ଷୀରେ ଜଣେ ଭାରତୀୟ ଭାବେ ଆପଣ ଚିନ୍ତା କରନ୍ତୁ ଯେ ଆମେମାନେ କ'ଣ କରିବା ଉଚିତ। ତୁର୍କୀ ଏବଂ ଆଜରବୈଜାନର ଭୂମିକାକୁ ଆମେ କିଭଳି ଭାବରେ ଦେଖିବା ଉଚିତ? ଜଣେ ଭାରତୀୟ ଭାବେ ଆମେ ଭାରତର ସ୍ୱାର୍ଥକୁ ଆଗରେ ରଖିବା ନା ତୁର୍କୀ ଏବଂ ଆଜରବୈଜାନ ସହିତ ସହମତି ହେବା? ମୁଁ କାହିଁକି ଏ କଥାଟି ଆଜି ଆପଣଙ୍କୁ କହିବାକୁ ଚାହୁଁଛି ନା, ଯେତେବେଳେ ସାରା ଭାରତରେ ଏ ସ୍ଲୋଗାନ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଯେ ବୟକଟ୍ ତୁର୍କୀ, ବୟକଟ୍ ଆଜରବୈଜାନ, ସାମାଜିକ ଗଣମାଧ୍ୟମରେ ଏହା ବ୍ୟାପକ ଭାବରେ ଆପଣ ଦେଖୁଥିବେ, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ୟାକୁ ଆପଣ ଦେଖିବାକୁ ପାଉଛନ୍ତି। ମାନେ ଭାରତୀୟମାନେ ଏତେ ଜୋରରେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ତୁର୍କୀ ଏବଂ ଆଜରବୈଜାନ ବିରୋଧରେ, ତାହା ଯଥାର୍ଥ, ଏହା ପ୍ରମାଣିତ କରୁଛି କି ନାହିଁ? ଏବଂ ଯେତେବେଳେ ପ୍ରତିକ୍ରିୟା ସାମାଜିକ ଗଣମାଧ୍ୟମରେ ଏବଂ ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳିଲା, ତା ପରବର୍ତ୍ତୀ ଘଟଣା ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା କିଛି ପ୍ରମୁଖ ଗଣମାଧ୍ୟମରେ ଏବେ ରିପୋର୍ଟ ଭାବରେ ସ୍ଥାନ ପାଇଛି। ଏ ରିପୋର୍ଟ ଗୁଡ଼ିକ ଉପରେ ଆପଣ ଟିକେ ନଜର ପକାନ୍ତୁ। ସେ ରିପୋର୍ଟ ଗୁଡ଼ିକ କ'ଣ? ଭାରତର ସାଧାରଣ ନାଗରିକ କେବଳ ଏ ପ୍ରକାର ଗୋଟେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ତୁର୍କୀ ବା ଆଜରବୈଜାନ ବିରୁଦ୍ଧରେ ତା ନୁହେଁ, ବହୁ ବୁଦ୍ଧିଜୀବୀ, ଶିଳ୍ପପତି, କଳା ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଏ ସମସ୍ତେ ଏବେ ତୁର୍କୀ ଏବଂ ଆଜରବୈଜାନ ବିରୋଧରେ ମୁହଁ ଖୋଲିଲେଣି, ସ୍ୱର ଉତ୍ତୋଳନ କଲେଣି ଏବଂ ବୟକଟ୍ ତୁର୍କୀ, ବୟକଟ୍ ଆଜରବୈଜାନ ବୋଲି ଜଷ୍ଟିଫାଏ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତାପରେ ପରେ ଭାରତର କିଛି ପ୍ରମୁଖ ବିଶ୍ୱବିଦ୍ୟାଳୟ, JNU, Jamia, IIT Roorkee ଏବଂ କାନପୁର ୟୁନିଭର୍ସିଟି, ଏମାନେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପଟି କ'ଣ? ତୁର୍କୀର କିଛି ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ଯେଉଁ MOU ଥିଲା, ସେ MOUକୁ ସେମାନେ ବାତିଲ କରିଦେଇଛନ୍ତି। ତ ଏମାନେ ବି ଏ କଥାଟିକୁ ଗ୍ରହଣ କରିଛନ୍ତି, ବର୍ତ୍ତମାନ ସମୟ ଆସିଛି ତୁର୍କୀ ଏବଂ ଆଜରବୈଜାନ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ତାଙ୍କ ସହ କୌଣସି ପ୍ରକାର ସମ୍ପର୍କ ନ ରଖିବା। ଏ ଖବର ଦେଖିଲା ପରେ ମୁଁ ଭାବିଲି ଯେ କେବଳ ଭାରତର ଏହି ପ୍ରତିଷ୍ଠିତ ୟୁନିଭର୍ସିଟି ଗୁଡ଼ିକ ତୁର୍କୀର କିଛି ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ରଖିଛନ୍ତି, କାଟିଦେଲେ, ନା ଆଉ କିଏ କିଏ ସମ୍ପର୍କ ରଖିଥାଇ ପାରନ୍ତି? ମୋ ମନରେ ବି ଏ ପ୍ରଶ୍ନ ଆସିଲା। ତାପରେ ମୁଁ ଟିକେ ଜାଣିବାକୁ ଚାହିଁଲି ଯେ ଭାରତର ଆଉ କେଉଁ ବିଶ୍ୱବିଦ୍ୟାଳୟ ତୁର୍କୀର ବିଭିନ୍ନ ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ରଖିଛନ୍ତି ବା ସମ୍ପର୍କକୁ ମଜବୁତ କରିଛନ୍ତି। ମୁଁ ଯାହା ଦେଖିଲି, ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଯେଉଁ ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଦେଶର ତୁର୍କୀ ବିଶ୍ୱବିଦ୍ୟାଳୟ ସହିତ ଯେଉଁ MOU କରିଥିଲେ ତାକୁ କ୍ୟାନସେଲ୍ କରିଛନ୍ତି ବା ସମ୍ପର୍କ ଛିନ୍ନ କରିଛନ୍ତି। ଇଏ ତ କିଏ ଗୋଟେ ଦୁଇଟା MOU କରିଥିଲେ, କିନ୍ତୁ ଏଭଳି ଏକ ଅନୁଷ୍ଠାନ ଅଛି, ଓଡ଼ିଶାରେ ଅଛି, ସେ ତୁର୍କୀ ସହ ଯେଉଁ ସମ୍ପର୍କ ରଖିଛି ତାକୁ ଦେଖିଲେ ଆପଣମାନେ ହତବାକ ହେଇଯିବେ। ଭାବିପାରିବେ ନାହିଁ ଆପଣ ଯେ ଓଡ଼ିଶାରେ ଥିବା ଗୋଟିଏ ବିଶ୍ୱବିଦ୍ୟାଳୟ ତୁର୍କୀ ଏବଂ ଆଜରବୈଜାନ ସହିତ ଏତେ ଦୃଢ଼ ସମ୍ପର୍କ ବା ଏତେ ମଜବୁତ ସମ୍ପର୍କ ବନେଇଛି କେମିତି। ସେ ବିଶ୍ୱବିଦ୍ୟାଳୟଟି କିଏ ହେଇଥିବ ନିଶ୍ଚିତ ଭାବରେ ଆପଣ ଜାଣିବାକୁ ଚାହିଁବେ। ମୁଁ ଆଉ ଅଧିକ ଉତ୍କଣ୍ଠା ଆପଣଙ୍କ ମନରେ ରଖିବାକୁ ଚାହୁଁନାହିଁ। ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ଓଡ଼ିଶାର ଏ ବିଶ୍ୱବିଦ୍ୟାଳୟଟି ହେଉଛି କିଟ୍ ୟୁନିଭର୍ସିଟି। କିଟ୍ ୟୁନିଭର୍ସିଟି ବାବଦରେ ଆପଣମାନେ ଜାଣିଛନ୍ତି, ଏଇ ବିଗତ ଦିନରେ ବିଦେଶରୁ ପଢ଼ିବାକୁ ଆସିକି ଦୁଇ ଜଣ ଛାତ୍ରୀ ନେପାଳର ଆତ୍ମହତ୍ୟା କରିବା ପରେ ସାରା ବିଶ୍ୱ ଚିହ୍ନି ସାରିଛି କିଟ୍କୁ। କିଟ୍ ବାବଦରେ ଅନେକ କଥା ସାମ୍ନାକୁ ଆସିଛି। ପୁଣି ଆଉ ଗୋଟିଏ ସାଂଘାତିକ ତଥ୍ୟ ଇଏ, ଯାହା ମୁଁ ଆପଣଙ୍କ ପାଖରେ ଆଜି ରଖିବି। ଯେତେବେଳେ ସାରା ଦେଶ ତୁର୍କୀକୁ ବୟକଟ୍ କରୁଛି, ଆଜରବୈଜାନକୁ ବୟକଟ୍ କରୁଛି, ଭାରତର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟମାନେ ଯେଉଁ MOU sign କରିଥିଲେ ତୁର୍କୀର ବିଶ୍ୱବିଦ୍ୟାଳୟ ସହିତ ତାକୁ କ୍ୟାନସେଲ୍ କରୁଛନ୍ତି, ସେତେବେଳେ କିଟ୍ର ସମ୍ପର୍କ ତୁର୍କୀ ଏବଂ ଆଜରବୈଜାନ ସହିତ କେତେ ନିବିଡ଼ ତାହା ଏ ତଥ୍ୟ ହିଁ କହୁଛି। ଏବେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ଏ ତଥ୍ୟକୁ ଦେଖିଲା ପରେ ଆପଣଙ୍କୁ ଅବିଶ୍ୱାସ ଲାଗିବ ଯେ ସତରେ କ'ଣ କିଟ୍ ୟୁନିଭର୍ସିଟି ଏଇ ପ୍ରକାର ଭାବରେ ଗୋଟେ ନିବିଡ଼ ସମ୍ପର୍କ ତୁର୍କୀ ସହିତ ବନେଇ ସାରିଛି, ଆଜରବୈଜାନ ସହିତ ବନେଇ ସାରିଛି। ୟାକୁ ଯଦି ଆପଣ ଭଲ ଭାବେ ଟିକେ ଦେଖିବେ ଏବଂ ଟିକେ ବୁଝିବେ ମଧ୍ୟ, ମୁଁ ୟାକୁ ଦେଖିଲା ପରେ ଯାହା ଜାଣିଲି ଯେ କିଟ୍ ୟୁନିଭର୍ସିଟି ତୁର୍କୀର ଗୋଟିଏ ଦୁଇଟି ବା ତିନି ଚାରୋଟି ୟୁନିଭର୍ସିଟି ସହିତ MOU କରିଛି ବା ସମ୍ପର୍କ ରଖିଛି ତା ନୁହେଁ, 20ରୁ ଅଧିକ ତୁର୍କୀର ୟୁନିଭର୍ସିଟି ସହିତ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପର୍କ ରଖିଛି, MOU କରିଛି। ଏ ତଥ୍ୟକୁ ମୁଁ ଦେଖିଲା ପରେ ମୋତେ ବି ବହୁତ ଆଶ୍ଚର୍ଯ୍ୟ କରିଦେଲା ଯେ ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ସେ ତୁର୍କୀର ଏତେ ବିଶ୍ୱବିଦ୍ୟାଳୟ ସହିତ MOU କରିବା ପଛର ଉଦ୍ଦେଶ୍ୟ କ'ଣ? ତୁର୍କୀରେ କିଭଳି ପାଠପଢ଼ା ଚାଲିଛି ଏବଂ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ରହିଛି, ଯାହା ସହିତ କିଟ୍ ଭଳି ଏକ ବିଶ୍ୱବିଦ୍ୟାଳୟ ଅନେକ ସମୟରେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଛି। 2013ରୁ 22 ଭିତରେ ଯଦି ଆପଣ ଦେଖିବେ, ଏକାଧିକ ବିଶ୍ୱବିଦ୍ୟାଳୟ ସହିତ MOU କରିଛି କିଟ୍ ୟୁନିଭର୍ସିଟି। ଇଏ ମୋ ମନର କଥା ନୁହେଁ, ଇଏ କିଟ୍ ୟୁନିଭର୍ସିଟିର ତଥ୍ୟ। କେବଳ ତୁର୍କୀର 20ରୁ ଅଧିକ ୟୁନିଭର୍ସିଟି ସହିତ କିଟ୍ର MOU sign ହେଇଛି, ଏ ତଥ୍ୟ ସେତିକି କହୁନାହିଁ, ଆହୁରି ଗୋଟିଏ ସୂଚନା ଦେଉଛି ଯେ ଆଜରବୈଜାନର ଏକାଧିକ ଇନଷ୍ଟିଚ୍ୟୁସନ୍ ସହିତ ମଧ୍ୟ କିଟ୍ର ସମ୍ପର୍କ ବେଶ ନିବିଡ଼, ବେଶ ସୁଦୃଢ଼। ଅର୍ଥାତ୍ କିଟ୍ ଭଳି ଗୋଟିଏ ୟୁନିଭର୍ସିଟି ସିଏ ତୁର୍କୀ ଏବଂ ଆଜରବୈଜାନ ଭଳି ଦୁଇଟି ରାଷ୍ଟ୍ର ସହିତ କିଭଳି ଭାବରେ ଶିକ୍ଷାଗତ ସମ୍ବନ୍ଧକୁ ମଜବୁତ କରିଛି, ଇଏ ତାର ବଡ଼ ପ୍ରମାଣ କି ନୁହେଁ? ଏବେ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସାରା ଦେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ତୁର୍କୀ ଏବଂ ଆଜରବୈଜାନ ବିରୋଧରେ, ତୁର୍କୀ ଏବଂ ଆଜରବୈଜାନକୁ ବାସନ୍ଦ କରିବାକୁ ସ୍ଲୋଗାନ ଆରମ୍ଭ କରିଛି, ଦେଶର ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିଳ୍ପପତି ଏବଂ ନାଗରିକ ସମାଜ ତୁର୍କୀ ଏବଂ ଆଜରବୈଜାନ ବିରୋଧରେ ମୁହଁ ଖୋଲୁଛନ୍ତି, ସେତେବେଳେ କିଟ୍ ୟୁନିଭର୍ସିଟି କ'ଣ କରିବା କଥା ଆଉ କ'ଣ କରିଛି? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ସମସ୍ତ ଭାରତୀୟ ଏକାଠି ହେଉଛନ୍ତି, ଏକଜୁଟ ହେଉଛନ୍ତି ଭାରତର ଶତ୍ରୁ ଦେଶ ବିରୋଧରେ ଲଢ଼ିବା ପାଇଁ, ଭାରତର ଶତ୍ରୁ ଦେଶ ସହିତ ନ ରହିବା ପାଇଁ, ଭାରତର ଶତ୍ରୁ ଦେଶକୁ ସହଯୋଗ ନ କରିବା ପାଇଁ, ସେତେବେଳେ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ କରିବା ଉଚିତ? ଯଦି JNU, Jamia, Kanpur university, IIT Roorkee ଗୋଟିଏ ଦୁଇଟି MOU sign କରିଥିଲେ ତୁର୍କୀର କୌଣସି ବିଶ୍ୱବିଦ୍ୟାଳୟ ସହିତ, ତାକୁ ସେମାନେ ବାତିଲ କରିଦେଲେ ଇମିଡ଼ିଏଟଲି, ତାହେଲେ 20ରୁ ଅଧିକ ତୁର୍କୀ ୟୁନିଭର୍ସିଟି ସହିତ ଯେଉଁ କିଟ୍ ସମ୍ପର୍କ ରଖିଛି ବା MOU କରିଛି ଏବଂ ଆଜରବୈଜାନର ଏକାଧିକ ୟୁନିଭର୍ସିଟି ସହିତ କିଟ୍ର ସମ୍ପର୍କ ରହିଛି ବା MOU କରିଛି, ଏ କ୍ଷେତ୍ରରେ କିଟ୍ କ'ଣ କରିବା ଉଚିତ? କିଟ୍ର କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେବା ଉଚିତ? ଏଭଳି ଏକ ସ୍ଥିତିରେ ଭାରତ ସହିତ କିଟ୍ ସାମିଲ ହେବ କି ନାହିଁ? ଭାରତୀୟଙ୍କ ଭାବାବେଗକୁ ସମ୍ମାନ ଜଣାଇବ ନା ନାହିଁ? ନା ତୁର୍କୀ ସହିତ ରହିବାକୁ ବା ଆଜରବୈଜାନ ସହିତ ରହିବାକୁ ପସନ୍ଦ କରିବ କିଟ୍ ୟୁନିଭର୍ସିଟି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।